पड़ेला छोड़ा फ्री फायर खेलु काई केइठी माछ बे केइठी छोड़ा माछ मते पिटिलु खाली खाली देख छोड़ा देख से माछ को आउ रहिब मारी दे कि नहीं पड़ेलानी तू खाली मोबाइल फ्री फायर खेल हला संग सुन ए आईडिया अछि तू आगर बस तू सांग किसो तो बाला डेड मते टिके कहत सब सांग को चला हमर फोन कर दबा हो काली सकाळे जहा घर जे जालो अछि ताको लेके आस्तो ये छोड़ा माछ काडो जीव आबे मिले देखिया चा फोन कर दबा हेलो सांगो काली तो से बड़ जाल टाणी तू रखिबु बे गाली जिमी काली माछ दिबे नइरो माछ दाबा देखि जा आखि रे हो आसिबु तो हो ठीक अछि हेलो हेलो ओडी अछि रे अरे नई काली आसबा माछ रे ओ तोर से सांगो किछि ना ए काली आसिबु दाबा नै कि माछ धरिबा नइरो हो हो ठीक अछि रखुची आसिबु मन करी केते जण को जणेलु अरे मु दु जण को तीन जण जण देछि केते जण जण मु भी दि जण को जणे चार जण पर कॉल उठाउ नाही अरे मु कहिची बड़दाले टाणीवा आजे से माछटा मु धरिनी सांगो समस्त को तो जणे देले चल आज संध्या हलानी घर को जीवा काली सकाळे पेटे पखाळ खाइ के आसीबा आसिले धरिया ओ छाड़ीबानी ए छोळा माछ जीव काढ आमी तो धरिबा The next day. जी सर मो जान लो कहीं हां तो यही थी गुड़ा को आती आसीबे ना आसीबे हेलो ओडी सांगो ए आई मु आसी छकरे बसिलिन पूरा हो हां जल्दी हो हे पिकना गुड़ा केनी हां मु ताको डाकी नै के जाउछे ए ते माछ धरते जिबु जे बेखला सब आइस के माछ आइ जल्दी आइ शीघ्र आइ शीघ्र से बस्ती शीघ्र चाचू बे काली ना बड़ माछटा धरि के देखा घास मागो आज धरिबा था आसा हेले मैं तुम स्वयं करे एते लेट करे सब बेले तुम स्वयं करे किछ करिबा को तो दिरा खाइ दे के आसीबो ना अच्छा चलो बे आउ दी जण भाई ए आउ नो आसे हमें काल तीन जन पड़ी धरिया तो मोर मत जा मु धरिनी देखी दे ना मु मत तू पारी मु धरि जा अरे एमने एते सकाळ सकाळ जाउचंती काड अरे तुम एते सब जाउछ काड तळाडू नमस्कार नमस्कार ଆଉ କଣ କରିବା ଆଉ ବାନ୍ଧେ ଆଉ ଯିବା ଟିକେ ନଈ ଆଡକୁ ମାଛ ମାଛ ଧରତେ ଆଉ କାଲି ମହାନ୍ତି ବାବୁ ଗୋଟେ ବଡ ମାଛ କଣ କହୁଛ ହେଇ ବଡ ତମେ ଚାଲ କେତେ ବଡ ହେଇ ବଡ ଚାଲ ଦେଖି ଦେଖିବା କିଏ ମାଛ ଚାଲ ଦି ଚାଲ ଚାଲ ଏ ଅଛି सोळा माछटा पछरु डाकी देला सोळा आदि माछटा जदि न धरि पानी सोळा बुढा धुती गिरी पाटी आ मझी बुढा काटी देमी ଯାହା କରୁଛୁ କର ସାଙ୍ଗ ମାଛ ପଡିବ बुढा को तो ऊंचा सुने से सुनी पार न पछरास ने कि सब ହଉ ଚାଲ ଚାଲ ଆମେ ଚାଲୁ ଆମ କାମ जदि माछ न पड़े तो धुती खोलिबी मु से न ମୁଁ ତା ମଝି ଗୋଡ କାଟିବି माछ तो उदा
ଚାଲ ସେ ମାଛଟା ପଳେଇଗଲା ଚାଲ ରେ ଚାଲ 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 କେତେ କିସ ମାଛ ଧରୁଛନ୍ତି ଦେଖିବା ଚାଲ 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 ଆଜି କେତେ ମାଛ ଧରୁଛନ୍ତି କିଏ ଘରକୁ କାହିଁ ନେଇ ପାରୁଛନ୍ତି ଦେଖିବା ପାଣି ତ ଶୁଖିଛି ତୁ ସେପଟେ ଆର ପଟେ ଯାଇକି ଜାଲ ପକା ବୁଝ ତୁ ମୁଁ ଚାଲ ଏପଟେ ଜାଲ ମାରିବା ଚାଲ ଚାଲ ତୁ ଆଗେ ଯା ନା ତୁ ଯା କୁଆଡେ ଯିବ ଆଜି ମାଛ ମହାନ୍ତି ବାବୁ ତମେ ଏଠି ଉପରେ ରହିକି ଦେଖ ମାଛ ଧର ମୁଁ ଏଠି ବଇଛି ଆଉ ଶଳା ମୋ ଭାଉଜ ଫାକି ଜାଲ ନ ଦେଇକି ଚୁନା ମାରି ଜାଲ ଦେଇ ଦେଇଛି ଭଲ ହେଇଛି ବସି ପଡିବା ଓ ତ ଠିଆ ହେଇଛ ଓ ଆରମ୍ଭ କର କଣ ବେ ତମର କଣ ସେତେବେଳୁ ଶୀଘ୍ର ଶୀଘ୍ର ଆରମ୍ଭ କର no. ମାଛ ତ ଶୁଣି ନବ ଧୀରେ ବସ ସେମାନେ ଯାଉ ସେମାନେ ପଳେଇବ ତିନି ମାଛଟା ନେଇକି ଆମେ ଘରକୁ ପଳେଇବୁ ଥାଉ ଜାଲ ଥାଉ ଚାଲ ଦେ ଦି ଜଣ ପଳେଇଗଲା ଆଉ ଗାଁ ମାଲିକଟା କେତେବେଳେ ଯିବ କତ ଦେନେ ମାଛ ଗୁଡା ନେଇକି ଘରକୁ ପଳେଇବା ଓହୋ ଏ ବୁଢ଼ୀକି ମନା କରିଥିଲି କ୍ଷୀରଟା ଦେଇତେ ଯାଇଥିବ ବୁଢ଼ା ପଳେଇଗଲା ବୁଢ଼ା ପଳେଇଗଲା ଆଏ ଆସ ସମସ୍ତେ এই সময় মাছটা নেই পড়ে গেল ମାଛଟା କେହି ନ ନବା ଗୋଟେ ଛିଡ଼ା ବ୍ୟାଗ୍ ହେଇ କୁଡ଼ିକି ଆଣିଛି ବଢିଆ କରି আসো মাছটা নেই পড়ে গেল জলদি আসো ସଦାବେଳେ ପିଟି ଯାଉଛି ଚାଲ ମାଛଟା ନେଇକି দেখ গাই ବ୍ୟାଗ୍ଟା ଦେ ନେ দেখ তুই উপরে থাক কি আসছিল সে দেখ এই মাছ দেখ মাছটা আমার পরে বুড়া আইবে পরে আসো বুড়া আসি କେତେ ମାଛ ଧରିଲ ଦେଖେ ଦେଖିବେ ପଳେ আসো କେତେ ଗୁଡ଼ା ମାଛ ଧରିବ କି পরে আসো বুড়া পরে আসো আজ পরে আসো আজ কি করে ଓହୋ ପେଟ ଟିକେ ଶାନ୍ତି ପଡିଲା ଶଳା ବୁଢୀ କେତେବେଳେ କିଛି ଦେଇ ଦଉଛି ଯାଇ ସେମାନେ ଆସିଲେ ଦେଖିମି
ଓହ ଦେଖି ଶଳାମାନେ କେତେ ମାଛ ଧରଲେ ଆଜି ଦେଖିବା କେତେ କିସ ଧରିଛନ୍ତି ସେ ଦୌଡ଼ିକି ଚାଲିଗଲେ ସବୁ ଛୁଆ ମାନେ ଦେଖିବା କେତେ କିସ ମାଛ ଧରି ନେଇଛନ୍ତି ଚାଲ ଦେଖିବା ଟିକେ ଆଜି ଶୁଣେନା ମାନେ ଗୋଲେ କାଡ଼ ଜାଲ ଫାଲ ପକେଇ ଦେଇ ଗୋଲେ କାଡ଼ କେଡି ଯାଇଥିଲ ବୋର୍ଡ ବୋର୍ଡ ଦେଖିଛି ତ ନାହାନ୍ତି ଆଉ କିସ ହଉଛି ସବୁ ଏ ଛୁଆ ମାନେ ଏଠି ଜାଲ ମାନେ ମାଛ ଧରୁଛନ୍ତି ଜାଲ ମାରିକି ପଳେଇଛନ୍ତି ଆସନ୍ତୁ କି ଆସିନାହାନ୍ତି ଆଉ ହଉ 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 ବସି ପଡିବା ଏଇଠି ଦୁଃଖ ସୁଖ ହବ ଆଉ ହଉ ବସ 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 ସାଙ୍ଗ କି ମାଛ ଧରିଲୁ ରେ ଏ ମାଛ ତ ଧରିଛି ସେ ତିନିଟା ଛୁଆ ଏତେ ଖୁସି ହେଇକି ଯାଉଛି କେମିତି ରେ ଯାଉ ରୋହିଟା ନା କଣ ଏଟା ଆଜି ନାଲି ଝୋଳ ହବ ପୁରା ବଡ ମାଛ ପୁରା ତମର କିସ ମାଛ ଧରିଲ ଯେ ଆମର ଜାଲ ବସେଇ ଯାଇଛେ ସାଙ୍ଗ ଗନେ ଦେଖିବା ଆଉ ଦେଖିବା କି ମାଛ ଲାଗିଛି ଆଉ ମୋର ମନ ଖୁସି ଝୁଲାଟା ମିଳିବ ସାଙ୍ଗ ତୁ ଏଠି ବସ ଆମେ ଦେଖେ ମାଛଟା କଣ ଲାଗିଛି ସାଙ୍ଗ ଦେଖ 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 କେତେ ବଡ ସାପ ଦେଖ କାହିଁକି ଏ ନା ସାଙ୍ଗ ଆଉ ଏ ଉପରକୁ ଦେ ମହାନ୍ତି ଉପରେ ବସିଛନ୍ତି ତାପରେ ଇଏଟା ମହାନ୍ତି ଉପରେ ଆରେ ପତ୍ରରେ ଷୋଳ ମାଛ ମାରିଦେଲା କାହିଁ ନା ମହାନ୍ତି ବାବୁ ସେଇଟା ପୁରା ବେଙ୍ଗଟା ଗଲି ବିଷୟ ରହୁଛି ଏ ସାଙ୍ଗ କିସ ବେ ସେତେବେଳରୁ ମାଛ କଣ କରିବା ସାଙ୍ଗ କିଏ ବୋଧେ ମାଛ ନେଇଗଲା ନା କଣ ଏ ମାଛ ଜମା ନାହିଁ କାଲି ତ ବଡ ମାଛଟା ମାରିଥିଲା ରେ ଗୋଟେ ବି ମାଛ ନାହିଁ କିସ କହୁଛନ୍ତି ତୁ ପଛରେ ଆସିକି ସେମାନେ ମାଛ ନେଇଗଲେ ବଡ ମାଛ ଆମର ମାଛ କାହିଁ ତାହେଲେ ତାହେଲେ ସେଇମାନେ ସେ 3 ଜଣ ଯାକ ଦୌଡ଼ି ଯାଇଥିଲେ ବୋଧେ ଆମ ମାଛ ଧରିକି ନେଲା କି ରେ ତାହେଲେ ଆମ ମାଛ ନେଇକି ଯାଉଛନ୍ତି ବୋଧେ ସେଇ ଯୁଗରୁ ଆମେ ମାଛ ବେ ସାଙ୍ଗ ସେ 3 ଜଣ ଯେ ତାହେଲେ ଖୁସି ହେଇକି ଚାଲିଗଲେ ସେଇମାନେ ଆଉ ତ ମାଛଟା ନେଇଗଲେ କି ହାତରେ ଗୋଟେ ବଏକ୍ ଧରିଥିଲେ କଣ କହୁଛୁ ସେଇମାନେ ତାହେଲେ ନେଇଛି ଆଉ ବହୁତ ଖୁସି ହେଇକି ଯାଉଛନ୍ତି ନାଚି ନାଚି ଆଉ ହେଇଛି ଏ ଜିତୁ ଭାଇ ସେ କାହା ପୁଅ କହନା ବାବୁଦା ପୁଅ ତା ସାଙ୍ଗମାନେ ଓ ସେଇ ଯେ ବାବୁରା ଓ ବିହାନ ଚୁରି କରିଥିଲା ତା ଚୁରିଆ ବଂଶ ପୁଅ ମାଛ ସେଇ ଚିରିଆ ବଂଶ ସେଇ ଚୁରିଆ ବଂଶ ଏ ଖଳା ଫୁଲ ଡାଉଟ ମୋର ଆଜି ଡାଉଟଟା କ୍ଲିୟର ଏ ଖଳା ବଂଶଟା କ୍ଲିୟର ହଉ ତମେ ଯାହା କରୁଛ କର ମୁଁ ଯାଇ ଖରା ହେଲାନି ମୁଁ ଦିଟା ଖାଇକି ଗୋଟେ ବିକାଳ ବିଚାର ଅଛି କିଏ କାହାର ଘଣ୍ଟ କଣ ଚୁରି କରି ନେଇକି ମୁଁ ଯାଏ ଆଉ ଗୋଟେ ବିଚାର ଅଛି ହଉ ହଉ ଯାଅ ତମେ ଆମେ ଯାଉଛେ ଜାଲଟାକୁ ଛେନିକି ଆଉ ଆମେ ମୁହଁଟା ଶୁଖିଲା କଣ ପାଇଁ କଣ କହିବି ରେ ସାଙ୍ଗ ମାଛ ତ ଆଜି ନାହିଁ ଏ ଛୁଆ ପିଲା ମୁହଁରେ କଣ ଦେବି ମାଇପ ଆଜି ଘର ଛୁଇ ବସେଇ ଦବ ହଉ ମୋ ମାଛ ଦୁଇଟା ନେଇଯିବୁ ତ ଛୁଆ ପିଲାଙ୍କ ମୁହଁରେ ଦବୁ ଆଉ କଣ ସାଙ୍ଗ ବୁରାଟ ଦେ ପଡିଯାଏ ଆଉ ଯାହା ତ ହେଲା ଆଜି ମାଛ ମନ ଦୁଃଖ ଆଉ ତାହା ମୁହଁ ତୁମି ଆଜି ଆସିଥିଲେ ଶଳା ମହାନ୍ତି ବାବୁ ପଛରୁ ଡାକିଥିଲା ନା ସେଇ ଶଳା ବୁଢାକୁ ଆଜି ମୁଁ ତା ମଝି ଗୁଡା କାଟିବି ତା ଧୋତି ଖୋଲିକି ଆଜି ଶଳାକୁ ପାଟିବୁ ହେଲା ବେ ସାଙ୍ଗ ସେ ଶଳା ବାବୁଦା ମୋ ବିହାନ ଚୋରି କରିଥିଲା ନା ଶଳା ଚୋରିଆ ବଂଶ ତା ପୁଅକୁ ବି ଚୋରି କରିବା ଶିଖେଇ ଦେଇଛି ନା ଏ ଶଳା ବଂଶ କରିଦେଲା ଚୋରିଆ ବଂଶ ସାଙ୍ଗ ଆଜି ରାତିରେ ଗାଁ ବିଚାର ଡାକିବା ଆଉ ମାଛ ଚୋରି କରିଛି ସିଏ ଆଜି ମାଛ ଚୋରି କରିଛି ରାତିରେ ଶାନ୍ତି ବାବୁ ଯାହା ବୁଝୁ ନ ବୁଝୁ ମାଡ ଆଜି ଗାଁ ବିଚାର ଡାକିବା ଆଜି ରାତିରେ ବାବୁ ଆଗ ଥରକା ଭଳିଆ ଭୁଲ କଲା ଏଥର ତାକୁ ମାଡ ହବ ନିହାତି ଶଳା ଚୋରି କରିବ ଆହୁରି ମତେ ଇଂଲିଶ ଚୁଦେଇବ ଶଳା ଚୋରିଆ ବଂଶ ତାର ହବ ଆଉ ମୁଁ ସନ୍ଧ୍ୟା ବେଳକୁ ଦେଖିବା ଆଜି ତମେ କହୁଛ ତମ ତରକାରୀଟା ଚୋରି ହେଇଛି ମୋର ଚୋରି ହେଇଛି ତମର କିସ କିସ ଆଇଟମ ହେଇଥିଲା କୁହ ତ ବହୁତ ପ୍ରକାରର ଆଇଟମ ହେଇଥିଲା କଣ କଣ ଆଇଟମ ହେଇଥିଲା କହିଲୁ ଡାଲମା ହଁ ସେଟା ବି ହେଇଥିଲା ସାଲଟ ହଁ ସେଟା ବି ହେଇଥିଲା ଏ ଦହି ବାଇଗଣ ନା ସେଟା ହେଇନଥିଲା
ପନିର ସେଇଟା ପରା ବେଶିକା ଚୋରି ହେଇଛି। ପାମ୍ପଡ଼ ସେଇଟା ପା ଛାଣା ହେଇନି। ଆଉ ଓଉ ରାଇତା ତ ମାଣ୍ଡର ନୂଆ ଘଇତା କଣ କହିଲା ଓଉ ରାଇତା। ଓହୋ ବିଚାର କଣ ଏବେ ବେତାଳିଆ କଥା କହୁଛ? ଓହୋ ମାନ୍ତିଆ ତମେ କି ଗୀତ ଜିନିଷ ରଖିଛ ଟେଙ୍ଗେ ଟେଙ୍ଗେ ଇଏ କଣ ସବୁ ଭଲ ଲାଗୁନି। ହଉ ଆଜି ଚେଞ୍ଜ କରିକି ମୟ ରଖିଦବା। ହଁ ମହାନ୍ତି ବାବୁ ମୟରେ ଗୋଟେ ନୂଆ ରିମିକ୍ସ ଆସିଛି। ଓହୋ କଣ କହିଲେ ବିଚାରରେ ଆସିଲେ ବେତାଳିଆ କଥା କହିବ। ତମ କଣ ଜିନିଷ ଚୋରି ହେଇଛି ତୁ କୁହ। ଓହୋ ମହାନ୍ତି ବାବୁ ଆପଣ କଣ ବୁଝୁଛନ୍ତି? ମାଛ ଝୋଳଟା ପା ଚୋରି ହେଇଛି। ଓହୋ ମହାନ୍ତି ବାବୁ ଗୋଟେ ମିନିଟ୍। ହ୍ୟାଲୋ କଣ କଥା ହଉଛ? ଲାଉଡ ସ୍ପିକର ଦଉନା। ହ୍ୟାଲୋ ଘରେ ପରା ଏବେ ମୁଁ ପାମ୍ପଡ଼ ଛାଣିଥିଲେ ଦେଖିକି ଆସିଲି। ମୁଁ ତ ଏବେ ଦେଖିଲି ଆମ ଗାଁ ଭଗିଆ ସହିତ କୁଆଡେ ଫେରାର ହେଇଯାଉଛି। ହଉ ଟିକେ ରଖ ମହାନ୍ତି ବାବୁ ମୁଁ ଟିକେ ଆସିଛି। ମହାନ୍ତି ବାବୁ ଗୋଟେ କଥା। କଣ ହେଲା? ମହାନ୍ତି ବାବୁ ଆମ ସେ ସଦାଭାଇର ସ୍ତ୍ରୀ ଭଗିଆ ସହିତ ଫେରାର ହେଇଯାଇଛି। ଯା ଫେ ଗୋଟେ ବଡ ବିଚାର ଆସିଗଲା। ହଁ। ହଉ ସଦାର ବୋଉକୁ ତ କିଏ ନେଇ ପଳେଇଗଲା। ହଉ ତ ବିଚାର ଭଙ୍ଗ କର। ଓହୋ ମାନ୍ତି ବାବୁ ମୋର ଗୋଟେ ଆପତ୍ତି ଅଛି। ମୋର ମାଛଟି ଆଜି ଦୁଇପର କିଏ ଚୁରି କରିନେଇଛି। କିଏ ନେଇ ଗଲା ତମ ମାଛ? ମୁଁ ଜାଣିନି ଜାଲ ମାରିକି ଯାଇଥିଲି କିଏ ଚୁରି କରିନେଇଛି ମୋ ମାଛ। ତମର ତ ସବୁ ଧନ୍ଦା ସବୁବେଳେ କହ ମାଛ ଚୋରି ହେଇଗଲା ବିହାନ ଚୋରି ହେଇଗଲା। ଯାହା କର ତମେ ମୋ ବିଚାର ଆପତ୍ତି ନିଅ ଆଉ ସନ୍ଧ୍ୟା ବେଳକୁ ବିଚାର କରିବେ। ହଉ ଠିକ ଅଛି ମୁଁ ଯାଇକି ଆସୁଛି ଆଉ ତାହେଲେ। 6 hours later. ହଁ ଧନ ଏବେ ରଖିଦିଅ। ଛୁଆ ଯିବୁ ନାହିଁ ତ ବାପା କେତେବେଳେ ବିଚାର ଯାଇଛି ମୁଁ ଯାଇକି ଆସେ। ଯିବା ପାଞ୍ଚ ଛୁଆ ଚା ଦେଖିବା ତ କେଶ ବାଳ ବିଚାର ବି କେତେବେଳକୁ ବାପା ଆଜି ଘରକୁ ଆସୁ। ଆଜି ହବ ଶୈବ ଆଜି ପୁରା ମୋ ଘରକୁ ଆସୁ ଦୁଇଟା। ये तो अजित भाई और भाउज ना कौन इयाडे केआडे ये तो अजित भाई ଓହୋ ମାନ୍ତି ବାବୁ ସେବାଡୁ କଣ ଆମର ଏଠି କଥା ଚାଲିଛି ପରା। अजित भाई और भाउज ଉଲା ଭାଉଜ ଏତେ ରାତିରେ କାଢ। ରୁହ ତୁମେ ଚୁପ। ଓହୋ ବାଳ ଛୁଆ ଖାଇବା ଓହୋ ମୁଁ ତ ଘରକୁ ଗଲେ ଯାହା ଗୋଟେ ବ୍ୟବସ୍ଥା କରିଥାନ୍ତି ତମେ କାହିଁକି ଛଅ ଘିନିକି ମାଛ ତ ଆଣିକି ଦେଇ ପାରିଲନି। ପୁରା ମାଛ ମରି ଯାଉଛି ଖାଇବା ପାଇଁ। ବାଳ ଓହୋ ତମେ ଛଅ କଣ ପାଇଁ ରାଖିଲା ଆଣିଲ ଏଠି ପୁରା ଆମ ମାଛ ଚୋରି ବିଚାର ହଉଛି। ମୁଁ ଟିକେ ବସି ପଡେ। ହଁ ଏଠିକି ଆସ ଭାଉଜ ଟିକେ ଏଇଠି ବସି ପଡ। ଏଇଠି ଟିକେ ସରଲୁ ସେବାଡେ ମୁଁ ଭାଉଜ ପାଖରେ ବସିଥାନ୍ତି। ଏଇଠି ମା କಡೆ ବସ। ମୋ ଧନ ତନ୍ତଲୁତି ତାକୁ ପପୁ ଦେ। ଓଲୋ ମୋ ତନେ ଖାଇଲାଣି କିଲୋ। ହଉ କାନ୍ଦନି ଭାଉଜ ଆଜି ଖରା ବେଳେ ତରକାରୀଟା କିସ କରିଥିଲ କି? କିସ ବାଳଟା ହବ? ମାଛ ତ ଆଣିନି ଖାଲିଟା ଚାଲି ଯାଇଛି ଆଉ କିସ କରିବି? ଓହୋ ଭାଉଜ ମୁଁ ଯେ ତମକୁ 2 ପିସ୍ ମାଛ ଦେଇଥିଲି ତୋ ଭାଇ ପରା ସବୁ ଖାଇ ଦେଇଛନ୍ତି। ଆରେ ସେଟା ପରା ମୁଁ ତମ ପାଇଁ ଆଉ ମୋ ଧନ ପାଇଁ ଦେଇଥିଲି। ଓହୋ ବାଳ ଛୁଆ ଫେରେ କାନ୍ତି ଲାଗିଗଲା। ଓହୋ ମୋ ଧନ ଉଲୋଲୋ ମୋ ଧନ କଣ ଖାଇଛି? ମୋ ଧନ କଣ ଖାଇଛି ଲୋ? ନା କାନି ଓ କାନି ଓହୋ ଏଠି ବିଚାର ଚାଲିଛି ନା ଛୁଆ କଣ ଚାଲିଛି? ଓହୋ ମାନ୍ତି ବାବୁ ବସି ପଡ। ଓହୋ ମାନ୍ତି ବାବୁ ଶାଗୁଣା ବସିଛି ଡାଳରେ ତମ ବିଚାର ମୋ ବାଳରେ। ବିଚାର ଧୂପ ନାହିଁ କିଛି ନାହିଁ ମଶା ଲାଗୁଛି ଯେ ଏରକମ ମୁଁ ପଳେଇନି ଏ ବିଚାର ରହିମିନି ମୁଁ। ଏ ର କଥା ବୁଝାଯିବ। ଦଉଡ଼ି। ଓହୋ ମାନ୍ତି ବାବୁ ଜଲ୍ଦି ଦିଅ ମଶା ଖାଉଛି। ମାନ୍ତି ବାବୁ ଇଏ କଣ? ଏଟା ତ ପୂଜା ଧୂପ। ଓହୋ ଛୁଆ ବୁଢୀ କହିଥିନି ମଶା ଦଉଛେ ବେତାଳିଟା କଣ ଦେଇ ଦଉଛ ମୁଁ ଜାଣିପାରୁନି। ଦଉଡ଼ି। ମଶା ଖାଉଛି ଜଲ୍ଦି ଦିଅ ତ। ଆରେ କାଢ ଦଉଛି। ମାନ୍ତି ବାବୁ ଧୂପଟା ମୁଁ ଲଗେଇକି ଆଣେ। ଏ ମାଚିସ୍ ପରା ମୋ ପାଖରେ ଅଛି। ଆପଣଙ୍କ ପାଖରେ ଅଛି? ଆଉ ଦିଅନ୍ତୁ। ମାନ୍ତି ବାବୁ ରଖନ୍ତୁ। ଏବେ ଯାଇକି ଶାନ୍ତି ହେଲା। ଓମ୍ ମଶା ଧୂପାୟ ନମଃ। ବସି ପଡେ ଏଇଠି। ଓହୋ ଯା ଆରମ୍ଭ କର।
ଏ ବାଳ ଛୁଆ ପାଇଁ ବିଚାର ଟିକେ କରି ହବନି। ଓହୋ ମାନଛ ତମେ କୋଣ ତମର ଛୁଆ ରେ ବୋଲ ଆମ ଛୁଆ ଦିନ ସାରା କିଛି ଖାଇନି ଓହୋ ବସ ବସ ବିଚାର ସାରି ଦିଅ ରାତି ହେଲାନି। ଆଉ ରାଗିବି ନା ତମେ ବାଳ ମାଳ କହୁଛ ବସ ବସ ଆଉ ରାଗ ନାହିଁ। ଅଜିତ ତମର କେତେଟା ମାଛ ଚୋରି ହେଇଛି କହିଲ? ଓହୋ ମାନଛ ଆପଣ ପୁରା ସେଠି ପୁଲ ଉପରେ ଥିଲେ ଆପଣ ମାନେ ଦେଖିନାହାନ୍ତି କେତେଟା ମାଛ ଚୋରି ହେଇଛି ଏ କାଲି ସକାଳେ ମୋ ବୁଢୀ ଦେଇଥିଲା କ୍ଷୀର ଚା ମୁଁ ଯାଇଥିଲି। କୁଆଡେ ଓହୋ କୁଆଡେ ନା ଦିଟା କୁଆଡେ ଯାଇଥିଲା ଆଉ କଣ ଓହୋ ଲୁଲୁ ଲୁଲୁ ମୋ ଧନ କାନ୍ଦୁଛି କାହିଁକି ଭାଉଜ ମୋ ଘରେ ଓମ୍ଫେଡ କ୍ଷୀର ଅଛି ଆଣିକି ଦେବି ନା ଛୁଆଟାକୁ ମୋର କଣ ସର୍ଟ? ଓହୋ ଭାଉଜ ତମର ଯଦି ସର୍ଟ ନାହିଁ ଛୁଆଟାକୁ ଟିକେ ଦେଇଦଉନ କାନ୍ଦୁଛି ଏତେ ଲୋକ ଆଗରେ ମୁଁ ଦେମି ନା। ହଁ ଟିକେ ଲୁଚେଇକି ଦେଇଦିଅ ସିଆଡେ ଓହୋ ବିକା ତମ ମାନେ ଗଲୁ ଦେଶ ରହୁଛି। ହଁ ମହାନ୍ତି ବାବୁ ତମର ଆଡକୁ ଆଙ୍କି କଣ ପାଇଁ ତମେ ବିଚାର କରିବା ଲୋକ ବିଚାର କରିବ ମୁଁ ମୋର ଯାହା କରିବି ତୋର ବା ଛୋଟବେଳୁ ଗଲୁ ଦେଶ ରହୁଛି ବଢିଆ କଣ ସୁଧୁରି ଯିବୁ। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ। ହଉ ରାତି ହେଇଗଲାଣି ଧନ ଆମର ଶୋଇଗଲାଣି ଧନକୁ ଆମେ ନେଇକି ପଳା ମୁଁ ଯାଉଛି ବିଚାର ସାରି ଓ ଲୋ ମୋ ଧନ ଯାତି ପୂଜା ଯା ପଳା ଶୋଇ ପଡୁ ଚାଲ ମୋ ସହିତ ମାଛ ନ ନେଇକି ପୁରେଇ ଦେମିନି। ଘରେ ପା ପୁରେଇ ଦେମିନି। ଆଉ ତ ପଳେଇଲା ଏଥର ବିଚାର ଷ୍ଟାର୍ଟ କର। ମାଛଟା ତାହେଲେ ତମର କିଏ ଚୋରି କରିଛି? ଓହୋ ଜିତୁ ଭାଇ ପୁରା ଦେଖିଛି ବାବୁ ପୁରା ପୁଅ ଚୋରି କରିଛି ବୋଲି ଜିତୁ ଭାଇ ଦେଖିଛି ସେ ସାକ୍ଷୀ ଠିଆ କର। ଅଜିତୁ କିଏ ମାଛ ଚୋରି କରିଛି? ହଁ ବାବୁ ଦା ପୁଅ ଚୋରି କରିଛି ମାଛ। ହଁ ମୁଁ ଦେଖିଛି। ହଉ ବସି ପଡ ବସି ପଡ। କାହିଁ ସେ ବାବୁ ତା ପୁଅ ତାକୁ ଆଗକୁ ଡାକ। ଏଇ ପୁରା ଏଇଠି ବସିଛି ସେ ଏ ଆଗକୁ ଆଇ। ତୁ ମାଛ ଚୋରି କରିଛୁ? କିଏ କହିଲା ମୁଁ ମାଛ ଚୋରି କରିଛି ହେ ପରା ଜିତୁ ସାକ୍ଷୀ ଦେଲା। ଓହୋ ମୁଁ ଯଦି ମାଛ ଖାଇଛି ମୋ ବାପା ମୁଣ୍ଡ ଖାଇଛି ଧରିଆ